ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପୋଟଳ ଖୁର୍ମା। ଦେଖନ୍ତୁ ସେଥିପାଇଁ ଆମେ ପୋଟଳକୁ ଏମିତି ସେପ୍ରେ ପ୍ରଥମେ କାଟି ନେବା। କାଟି ସାରିଲା ପରେ ଆପଣ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପୁସ୍ତକ, ଚାରୁମଗଜ, କାଜୁ, ଶୁଖିଲା ଲଙ୍କା ଆଉ ନଡ଼ିଆ ନିଆଯାଇଛି। ଆପଣ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ଏ ପୋଟଳ ଗୁଡ଼ିକୁ ଛାଣି ନିଅନ୍ତୁ। ଗୋଟେ ପ୍ୟାନ୍ରେ ତେଲ ଗରମ କରି ଚିନି ଟିକେ ଆଡ଼୍ କରନ୍ତୁ। ଜିରା ଆଉ ତେଜପତ୍ର ଫୁଟାଇ ଦିଅନ୍ତୁ। ତାପରେ ଆପଣ ଯେଉଁ ମସଲାଟିକୁ ବାଟିକି ରଖିଥିଲେ ତା ଦେହରେ ପକାଇକି ଆପଣ ଭଲସେ କଷି ନିଅନ୍ତୁ। ପୁରା ଦେଖନ୍ତୁ କେମିତି କଷା ହେଉଛି, ସେମିତି କଷି ନିଅନ୍ତୁ। କଷି ସାରିଲା ପରେ ଆପଣ ଯେଉଁ ଛଣା ପୋଟଳ ଗୁଡ଼ିକ ଆ ଦେହରେ ଆଡ଼୍ କରିନେବେ। ଆଡ଼୍ କରି ନିଅନ୍ତୁ। ଆଡ଼୍ କରିସାରିଲା ପରେ ତାକୁ ଭଲସେ ଟିକେ ଘାଣ୍ଟି ଦିଅନ୍ତୁ, ଯେମିତି ଭାଜିଲା ବେଳେ ଭଲସେ ଘାଣ୍ଟି ଦିଅନ୍ତୁ। ଏଇଠି ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରାଯାଇଛି। ଆପଣ ଲୁଣ ଆଡ଼୍ କରି ନିଅନ୍ତୁ। ଆଡ଼୍ କରିସାରିଲା ପରେ ଆପଣଙ୍କୁ ଯେତିକି ଦରକାର ସେତିକି ଅନୁସାରେ ପାଣି ଦିଅନ୍ତୁ। ଆପଣ ବେଶୀ ଥରେ ପାଣି ଦେବା ଆବଶ୍ୟକ ନାହିଁ। ପୋଟଳ ଖୁର୍ମା ଟିକେ କମ୍ ପାଣି ଦିଆଯାଏ। ତାପରେ ପାଣି ଆଡ଼୍ କରିକି ଆପଣ ଭଲସେ ଘାଣ୍ଟି ଦିଅନ୍ତୁ। ଆଉ ଏଠି କିଛି ଗରମ ମସଲା ଆଡ଼୍ କରାଯାଇଛି ଉପରକୁ। ଗରମ ମସଲା ଆଡ଼୍ କରି ଟିକେ ଫୁଟାଇ ଦିଅନ୍ତୁ। ଆପଣ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ପୋଟଳ ଖୁର୍ମା, ଆଉ ସେଇଟା ବି ୱିଦାଉଟ୍ କ୍ରିମ୍ରେ। ଆଉ ଆପଣଙ୍କୁ ଏଇଟା କେମିତି ଲାଗୁଛି ନିଶ୍ଚିତ ଜଣାଇବେ।